ଓଡ଼ିଆ ଲୋକଟିଏ ତାମିଲନାଡ଼ୁରେ କାମ କରୁଥିଲା, ତାକୁ ସେଇଠି ପିଟି ପିଟି ମାରିଦେଲେ। ସେ ପୁଣି ଭିଡ଼ିଓ କଲ୍ କରି ତା ପରିବାରକୁ ଦେଖେଇକି ମାରିଲେ। ଏବଂ ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରୁ ଏମିତି କେତେ ଲୋକ ଯାଉଛନ୍ତି ବାହାରକୁ ଏବଂ ସେଠି ଯନ୍ତ୍ରଣା ବା ନିର୍ଯାତନା ପାଉଛନ୍ତି, ତାର ହିସାବ ସରକାରଙ୍କ ପାଖରେ ଅଛି କି? ସରକାରୀ ତଥ୍ୟ କ'ଣ କହୁଛି, ବାସ୍ତବତା କ'ଣ? ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ମୋହନାରୁ ଆମ ରିପୋର୍ଟର ସେଇଠି ଆପଣଙ୍କୁ ରହିବେ ଏବଂ ତଥ୍ୟ ଦେବେ। ଏବଂ ବଲାଙ୍ଗୀରରେ ଯେଉଁଠି ସବୁଠୁ ଅଧିକ ସରକାରୀ ଭାବରେ ଅଧିକ ଲୋକ ଯାଉଛନ୍ତି, ବେସରକାରୀ ଭାବରେ ତା'ର ହିସାବ କାହାରି ପାଖରେ ନାହିଁ, ସରକାରୀ ଭାବରେ ସବୁଠୁ ଅଧିକ ଦାଦନ ଯାଉଥିବା ଜିଲ୍ଲା ବଲାଙ୍ଗୀରରୁ ମଧ୍ୟ ଆମ ରିପୋର୍ଟର ରହିବେ। ସେଇଠି ମଧ୍ୟ ଯେଉଁ ପରିବାର ଦାଦନ ଯାଇ ଅଛନ୍ତି ତାମିଲନାଡ଼ୁରେ, ତାଙ୍କ ସହିତ ସିଧା କଥା ହେବା ପାଇଁ ଚେଷ୍ଟା କରିବେ। ଆସନ୍ତୁ ଆଲୋଚନା କରିବା। ସରକାରଙ୍କ ହିସାବରେ ଚାରୋଟି ଜିଲ୍ଲାରେ 20 ବ୍ଲକ ରହିଛି, ଯାହା ହେଉଛି ଦାଦନ ପ୍ରବଣ ଜିଲ୍ଲା। ସେହି ଦାଦନ ପ୍ରବଣ ବ୍ଲକ 20 ବ୍ଲକରେ ସରକାର କହୁଛନ୍ତି ଶ୍ରମିକମାନଙ୍କୁ 100 ଦିନରେ 200 ଦିନର କାମ ଦେଉଛନ୍ତି, କିନ୍ତୁ ପ୍ରକୃତରେ କ'ଣ 200 ଦିନ କାମ ମିଳୁଛି? ଯଦି ବା ମିଳୁଛି, ତାହେଲେ କାହିଁକି ଲକ୍ଷ ଲକ୍ଷ ଲୋକ ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ? କରୋନା ପରେ ପରେ ଯେତେବେଳେ କରୋନା ଆସିଲା, ସେତେବେଳେ 10,07,000 ଲୋକେ ଫେରିଥିଲେ ସରକାରୀ ଭାବରେ, କିନ୍ତୁ କରୋନା ସରିବା ପରେ ସରକାର କହିଲେ ସମସ୍ତଙ୍କୁ କାମ ଦେବା ପାଇଁ ଚେଷ୍ଟା କରିବେ, ଯୋଜନା ହାତକୁ ନେଲେ, ଏମିତି NRDSରେ ଶ୍ରମ ଦିବସ ମଧ୍ୟ ବଢ଼େଇଲେ, କିନ୍ତୁ ଗଲେ କେତେ ତା'ର ହିସାବ ସରକାରଙ୍କ ପାଖରେ ନାହିଁ। ଏବେ ସରକାର କହୁଛନ୍ତି 2022 ମେ ସୁଦ୍ଧା ପାଖାପାଖି 1,43,000 ଶ୍ରମିକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି। ମୁଁ ସେ ଫିଗର ବିଧାନସଭାରେ ଆପଣଙ୍କୁ ଦେବି ଏବଂ ତାପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବାହାର ରାଜ୍ୟରେ କେତେ ଲୋକ କାମ କରୁଛନ୍ତି, ଏଇ ଯେଉଁ ହିସାବ, ଇଏ ହେଉଛି ସରକାରୀ ହିସାବ। 143,000 ଲୋକେ ବାହାର ରାଜ୍ୟରେ କାମ କରୁଛନ୍ତି, ବିଧାନସଭାରେ ଶ୍ରମମନ୍ତ୍ରୀ ତଥ୍ୟ କହିଛନ୍ତି। ଏଥିରେ ବଲାଙ୍ଗୀର ସବୁଠୁ ଅଧିକ 82,415, ତାପରେ ନୂଆପଡ଼ା 22,102, ତାପରେ ସମ୍ବଲପୁର 13,349। ଇଏ ତିନିଟା ଜିଲ୍ଲା ସବୁଠୁ ଅଧିକ ଅଛି ସରକାରୀ ହିସାବରେ। 4 ଜିଲ୍ଲାର 20 ରହିଛି ଦାଦନ ପ୍ରବଣ ବ୍ଲକ, ଏବଂ ବରଗଡ଼ର 4, ବଲାଙ୍ଗୀରର 6, କଳାହାଣ୍ଡିର 5, ନୂଆପଡ଼ାର 5 ବ୍ଲକ, ଏହାକୁ ଦାଦନ ପ୍ରବଣ ବ୍ଲକ ଭାବରେ ସରକାର ଚିହ୍ନଟ କରିଛନ୍ତି। ଏବଂ 20 ବ୍ଲକରେ 200 ଦିନର କାମ ଦେବେ ବୋଲି ସରକାର ଘୋଷଣା କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି 200 ଦିନର କାମ ଶ୍ରମିକମାନଙ୍କୁ ମିଳୁଛି ତ? କାହିଁକି ଶ୍ରମିକମାନେ କାମ ପାଉନାହାନ୍ତି? 2015-19 ଭିତରେ, ଏଇ 4 ବର୍ଷ ଭିତରେ 142 ଜଣ ଶ୍ରମିକ ବାହାର ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି, ଇଏ ହେଉଛି ସରକାରୀ ହିସାବ। ଏବଂ 4,134 ଶ୍ରମିକଙ୍କୁ ସରକାର ଫେରେଇଛନ୍ତି, ଯେଉଁମାନେ ନିର୍ଯାତନା ପାଉଥିଲେ ଅନ୍ୟ ରାଜ୍ୟରେ। ଏବଂ 2019 ବର୍ତ୍ତମାନ ସୁଦ୍ଧା 2023 ସୁଦ୍ଧା କେତେ ଶ୍ରମିକ ବାହାର ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି, ତା'ର ହିସାବ ସରକାରୀ ଭାବରେ ନାହିଁ ବା ବିଧାନସଭାକୁ ଆସିନାହିଁ, ଇଏ ହେଉଛି ଶ୍ରମ ବିଭାଗର ତଥ୍ୟ।